ଚାଲନ୍ତୁ, ଆଜି ବନେଇବା ଦେଶୀ ଷ୍ଟାଇଲରେ ଶିମ୍ବରାଇ। ଫାର୍ଷ୍ଟ ମୁଁ ଶିମ୍ବକୁ ଏଠି ଦେଖିପାରୁଥିବେ କାଟି ନେଇଛି। ବେସର ପାଇଁ ଏଠି ଗୋଟେ ମସଲା ଯେଉଁ ବନିବ ନା, ତାର ଗୋଟେ ମୁଁ ଏଠି ରେଡ଼ି କରିଦେଇଛି। ରସୁଣ, ଅଦା, ପିଆଜ ଆଉ ଜିରା ଟିକେ ଅଧିକା ନେଇଛି, ସୋରିଷ ଟିକେ କମ୍ ଦେଇଛି। ମାନେ ତା ଫ୍ଲେଭରଟା ଏଠି ବହୁତ ବଢ଼ିଆ ଲାଗେ ରାଇରେ। ତାପରେ ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ମୁଁ ପରିବା ନେଇଛି ସାରୁ, ଆଳୁ, କୋବି ଆଉ ବାଇଗଣ। ତାକୁ ସବୁ କାଟି ନେଇଥିଲି ପିସ୍ ପିସ୍ କରିକି। କଡ଼ାଇକୁ ଗରମ କରି ସୋରିଷ ତେଲ ଆଡ଼୍ କରିଥିଲି। ତାପରେ ଜିରା ଟିକେ ଫୁଟେଇକି ଯେଉଁ ପରିବା କାଟିଥିଲି ନା, ତାକୁ ସବୁ ଏଠି ମୁଁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। 5 ମିନିଟ୍ ଭଳିଆ ଟିକେ ଏମିତି ଚଲେଇ ଦେବେ। ତାପରେ ଦେଖିପାରୁଥିବେ, ଡାଇରେକ୍ଟ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରିଥିଲି, ଲୁଣ ଟିକେ ପକାଇ ଦେଇଥିଲି। ତାପରେ ବେସରକୁ ଏଠି ମୁଁ ଆଡ଼୍ କରିଦେଇଛି। ବେସରକୁ ଦେଇସାରି ସାଙ୍ଗେ ସାଙ୍ଗେ ଆପଣ ଟିକେ ପାଣି ଦେଇଦେବେ, ଯେଉଁଟାକି ତାର ଫ୍ଲେଭରଟା ବଢ଼ିଆ ଲାଗିବ, ମାନେ ପିତା ହିଁ ରହିବ ନାହିଁ। ଏଇ ତରକାରୀରେ ଆପଣମାନେ ହଳଦୀ ବି ଆଡ଼୍ କରିପାରିବେ, ତାକୁ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ଏଠି ହଳଦୀ ଟିକେ ଆଡ଼୍ କରିଛି, ମାନେ ମୋତେ କଲରଫୁଲ୍ ବାଲା ଟିକେ ଭଲ ଲାଗେ ବୋଲି। ତାପରେ ଦେଖିପାରୁଥିବେ, ଏଠି ଆମର ସିଝିବାକୁ ଆମେ ଛାଡ଼ିଦେବା। ପାଖାପାଖି 15ରୁ 20 ମିନିଟ୍ ଭଳିଆ ଇଏ ସିଝିବ। ମାନେ ୟାର ଗୋଟେ ଫ୍ଲେଭରଟା ବଢ଼ିଆ ଆସିବ, ମାନେ ବାସ୍ନା ତ ବଢ଼ିଆ ହୁଏ ବେସରର। ଯଦି ମୋର ଏମିତି ଭିଡ଼ିଓ ସବୁ ଭଲ ଲାଗୁଛି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।